ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଆମ ଘରକୁ କିଛି ମାଛ ଆଉ କିଛି କଙ୍କଡ଼ା ଆସିଥିଲା। ଆଉ ମାଛକୁ ଆମେ ରଖିଦେଇଥିଲୁ, ବନେଇ ନଥିଲୁ। ସେଥିପାଇଁ ବୋଉ ରାତିରେ କଞ୍ଚା ମାଛକୁ ବେସର ଦେଇକି ଭାଜୁଥିଲେ। ବହୁତ ବଢ଼ିଆ ଲାଗିଥିଲା ମାଛଟା। ଆଉ କାରଣ ସେ ହିଁ ଭାଜନ୍ତି ସବୁବେଳେ ଆମ ଘରକୁ ଯେତେବେଳେ ବି ମାଛ ଆସେ, କାରଣ ତାଙ୍କ ହାତ ରନ୍ଧା ବହୁତ ଭଲ ଲାଗେ ଆମ ସମସ୍ତଙ୍କୁ। ସେ ଯେଉଁ ମାଛ ଭାଜନ୍ତି, ୱାଓ, ବହୁତ ବଢ଼ିଆ ଲାଗେ। ଆଉ ତ ଆଜି ସକାଳୁ ସକାଳୁ ଆମେ ବାହାରିକି ଭୁବନେଶ୍ୱର ପଳେଇ ଆସିଥିଲୁ। ବାଟରେ ବହୁତ ଜୋରେ କୁହୁଡ଼ି ପଡ଼ିଥିଲା, ବହୁତ ଭଲ ଲାଗୁଥିଲା ବି, କାରଣ ଏତେ ଗାଡ଼ି ଯିବା ଆସିବା କରୁନଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏ ରାସ୍ତାରେ ସକାଳୁ ମୟୂର ବି ଦେଖାଯାଆନ୍ତି, ସକାଳେ ଆଉ ସନ୍ଧ୍ୟାବେଳେ। ଆଉ ଆଜି କୁହୁଡ଼ି ଥିଲା ବୋଲି ଦେଖାଯାଇନଥିଲା। ମୁଁ ପୂର୍ବ ସୋମବାରରେ ଭିଡ଼ିଓଟା ବନେଇଥିଲି। ମୟୂର ଆସିକି ରାସ୍ତା ସାଇଡ଼ରେ ଖାଉଥିଲା ଗୋଟେ ଦୋକାନ ପାଖରେ, ଦହିବରା ଦୋକାନ ପାଖରେ। ଦହିବରା ଦୋକାନ ଭାଇ ତାକୁ ଦହିବରା ଦେଇଥିଲେ, ସେ ଖାଉଥିଲା। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।